ପ୍ରଫିଟ୍ ହଉ ନ ହଉ ସମସ୍ତଙ୍କୁ କେତେ ଟଙ୍କା ଟ୍ୟାକ୍ସ ଦେବାକୁ ପଡିବ ଟ୍ରେଡିଂ କଲେ ସେଇ ଚିନ୍ତା। ତ ଏଇ ଭିଡିଓରେ ଟୋଟାଲି ଏକ୍ସପ୍ଲେନ୍ କରିଦେବି ଯେ କେମିତି କ'ଣ ଟ୍ୟାକ୍ସ ଦେବାକୁ ପଡିବ, କେଉଁ ପ୍ରକାର ଟ୍ରେଡିଂ କଲେ, ଇଣ୍ଟ୍ରାଡେ କଲେ, ଖାଲି ସେୟାର ବାଏ ସେଲ୍ କଲେ କେତେ ଟ୍ୟାକ୍ସ, ମ୍ୟୁଚୁଆଲ ଫଣ୍ଡ ବାଏ କରିକି ସେଲ୍ କଲେ କେତେ ଟ୍ୟାକ୍ସ, ETF ବାଏ କରିକି ସେଲ୍ କଲେ କେତେ ଟ୍ୟାକ୍ସ, ଅପସନ୍ ଟ୍ରେଡିଂ କଲେ କେତେ ଟ୍ୟାକ୍ସ, ଲସ୍ ହେଲେ କ'ଣ କରିବା, ସବୁ ଜିନିଷ ଏକ୍ସପ୍ଲେନ୍ କରିଦେବି। ଏଇଟା ମୋଷ୍ଟ ଡିମାଣ୍ଡିଂ ଭିଡ଼ିଓ, ବହୁତ ଜଣ ମେସେଜ୍ କରିକି ଏଇଟା ହିଁ ମୋତେ କହୁଥିଲେ ସାର୍ ଟ୍ୟାକ୍ସ ଉପରେ ଗୋଟେ ଭିଡ଼ିଓ କରନ୍ତୁ। ତ ମନେ ରଖନ୍ତୁ ଗୋଟେ ଜିନିଷ ଯେ କ'ଣ, ମୁଁ ଟ୍ୟାକ୍ସ କନସଲଟାଣ୍ଟ ନୁହଁ। ତ ଟ୍ୟାକ୍ସ ଫାଇଲିଂ ପାଇଁ ଆପଣ ଯେଉଁ ଟ୍ୟାକ୍ସ ଲୟର ଅଛନ୍ତି କିମ୍ବା ଚାର୍ଟେଡ୍ ଆକାଉଣ୍ଟ ଅଛନ୍ତି, ଆପଣ ଯଦି ଅଲରେଡି ଟ୍ୟାକ୍ସ ଫାଇଲ୍ କରୁଛନ୍ତି ତାହେଲେ ସେହି ଗାଇଡ୍ କରିବେ। ମୁଁ ଖାଲି କହିଦେବି ଯେ ଟ୍ରେଡିଂ କଲେ କେମିତି କ'ଣ ଟ୍ୟାକ୍ସ ଦେବାକୁ ପଡ଼ିବ, କେତେ ଟଙ୍କା ଦେବାକୁ ପଡ଼ିବ, କାହିଁକି ଦେବାକୁ ପଡ଼ିବ, ବାକି କେଉଁ ITR ଫର୍ମ ଫାଇଲ୍ ହେବ, କ'ଣ ହବ, ସେଇଟା ସମସ୍ତଙ୍କ ପାଇଁ ଅଲଗା ଅଲଗା, କାହିଁକିନା ନିଜର ସମସ୍ତଙ୍କର ଅଲଗା ଅଲଗା ଡିଫରେଣ୍ଟ ଇନକମ୍ର ସୋର୍ସେସ୍ ଅଛି। ସେଥିପାଇଁ ସେଇଟା କେବଳ ଯିଏ ପ୍ରଫେସନାଲ କନସଲଟାଣ୍ଟ ସେ ଆପଣଙ୍କୁ ଠିକ୍ସେ ଗାଇଡ଼ କରିପାରିବେ। ତ ମୁଁ କ'ଣ କରେ, ଯେତିକି ଜିନିଷ ମୋତେ ଆସେ ମୁଁ ସେତିକି ଜିନିଷରେ ଜ୍ଞାନ ଦିଏ, ଜମା ସବୁ ଯାକ ପୃଥିବୀ ଯାକ ଜିନିଷ ମୁଁ କୁହେନି। ସେଥିପାଇଁ ମନେ ରଖନ୍ତୁ ଯେ ମୋତେ ବହୁତ ଜଣ ଯେଉଁ ପଚାରୁଛନ୍ତି କେଉଁ ଫାଇଲ୍ କରିବି, ମାନେ କେଉଁ ITR ଫର୍ମ ଫାଇଲ୍ କରିବି, ସେଇଟା କେବଳ ଆପଣ ଯେଉଁ ଟ୍ୟାକ୍ସ ଲୟର କିମ୍ବା ଚାର୍ଟେଡ୍ ଆକାଉଣ୍ଟାଣ୍ଟକୁ କନସଲ୍ଟ କଲେ ବହୁତ ଭଲ ରହିବ। ମନେ ରଖନ୍ତୁ ଯାହାର ଯେଉଁ କାମ ତାକୁ ଦେଇଦେଲେ ଆପଣଙ୍କ ଜୀବନରେ ଶାନ୍ତି ରହିବ, ନହେଲେ କ'ଣ ଗୋଟେ ଅଳ୍ପ ପଇସା ବଞ୍ଚାଇବା ପାଇଁ କ'ଣ ହବ, ଗୋଟେ ବିରାଟ ବଡ଼ ଟ୍ୟାକ୍ସର ନୋଟିସ୍ ପଳେଇ ଆସିବ। ସେଥିପାଇଁ ମନେ ରଖନ୍ତୁ ଯେ ଯାହାର ଯେଉଁ କାମ ତାକୁ କାମ ଦେଇଦେବେ, ଆରାମସେ ଲାଇଫରେ ଶାନ୍ତିରେ ରହିବେ। ତାପରେ ଆମେ ଦେଖିବା କ'ଣ ଆଜି, ଯେ ଅପସନ୍ ଟ୍ରେଡିଂ ଆମେ ଯଦି କରୁଛୁ କେତେ ଟଙ୍କା ସରକାରକୁ ଦେବା। ତ ମନେ ରଖନ୍ତୁ କ'ଣ, ଯେ ଆମେ କେବଳ ସରକାରଙ୍କୁ ଦେବା ପାଇଁ ଆମେ ଟ୍ରେଡିଂ କରୁଛୁ, କାରଣ STT ଟ୍ୟାକ୍ସକୁ ନେଇକି ଏତେ ପ୍ରକାର ଟ୍ୟାକ୍ସ ଅଛି ଯେ ଟ୍ୟାକ୍ସ ଦେଖିବେ ପୁରା 100ଟା, ଇନକମ୍ ଦେଖିଲା ବେଳକୁ ଗୋଟେ। ତ ପ୍ରଥମ ଜିନିଷ କ'ଣ, ପ୍ରଥମ ଜିନିଷ ହେଲା ଯେ ଆମର ଟ୍ରେଡିଂରେ ଯେଉଁ ଅବିକା ନର୍ମାଲି ଆମେ ଫାଷ୍ଟ ଯିବା ଯେ ଆମେ ଧର ସେୟାର ବାଏ ସେଲ୍ କଲୁ, ତା ଉପରକୁ ଆମେ ଯିବା, ତାପରେ ଆମେ ଅପସନ୍ ଟ୍ରେଡିଂକୁ ଆସିବା। ତ ଆମେ ଯେତେବେଳେ କ'ଣ କଲୁ, ସେୟାର କିମ୍ବା ମ୍ୟୁଚୁଆଲ ଫଣ୍ଡ ଆମେ ବାଏ ସେଲ୍ କରୁଛୁ, ତାର ଦୁଇ ପ୍ରକାରର କ'ଣ ରହୁଛି, ଟ୍ୟାକ୍ସ ରହୁଛି। ଗୋଟେ ହେଲା ସର୍ଟ ଟର୍ମ କ୍ୟାପିଟାଲ ଗେନ୍ସ, ଗୋଟେ ହେଲା ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ସ। ତ ସର୍ଟ ଟର୍ମ ମାନେ କ'ଣ, ନା ଯେଉଁ ସେୟାରକୁ ଆମେ କିଣିକି ଗୋଟେ ବର୍ଷ ଭିତରେ ବିକିଦେବା, ସେଇଟା ସେୟାର ହଉ କି ମ୍ୟୁଚୁଆଲ ଫଣ୍ଡ ହଉ, ଯେଉଁ ସେୟାର ଆଉ ମ୍ୟୁଚୁଆଲ ଫଣ୍ଡକୁ ଆମେ କିଣିବା ଗୋଟେ ବର୍ଷ ମାନେ 12 months କ'ଣ କରିବା ଭିତରେ ଯଦି ଆମେ ବିକିଦେଲୁ, ସେଇଟା ହେଲା ସର୍ଟ ଟର୍ମ କ୍ୟାପିଟାଲ ଗେନ୍ସ। ସେଇଟା ଷ୍ଟ୍ରେଟ ଆମକୁ 15% ଆମକୁ ଦେବାକୁ ପଡ଼ିବ, ଆମର ଅଲଗା ଇନକମ୍ ଯାହା ଥାଉ। ମନେ ରଖନ୍ତୁ ଲକ୍ଷେ ଟଙ୍କା ଆମର ପର୍ଯ୍ୟନ୍ତ, ମାନେ ଲକ୍ଷେ ଟଙ୍କା ଯଦି ଆମ ସର୍ଟ ଟର୍ମ କ୍ୟାପିଟାଲ ଗେନ୍ସ ହେଉଛି, ତାମାନେ ଆମକୁ ଷ୍ଟ୍ରେଟ 15,000 ଟଙ୍କା ତା ଦେହରୁ ଆମକୁ ସରକାରଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ସେମିତି ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ସ କ'ଣ ରହୁଛି, 10% ରହୁଛି, ମାନେ ଯେଉଁଟା ଆମେ 1 year ଅଧିକ ଆମେ ହୋଲ୍ଡ କରିବା, ଯେଉଁଟା ଆମେ 1 year ଅଧିକ ହୋଲ୍ଡ କରିବା। ତ ଆମେ ଅଭିକା କିଣିଲୁ, ଆଜି କିଣିଲୁ, ଗୋଟେ ବର୍ଷ ପରେ ଯଦି ବିକୁଛୁ ସେଇଟା ଯିବ ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ସ, ତାର 10% ଆମର ଷ୍ଟ୍ରେଟ ଆମକୁ ଟ୍ୟାକ୍ସ ଦେବାକୁ ପଡ଼ିବ। ଆ ଦେହରେ ଗୋଟେ ଜିନିଷ ଅଛି କ'ଣ, ଯେ ଅପ୍ ଟୁ କେତେ ଏମାଉଣ୍ଟ ପର୍ଯ୍ୟନ୍ତ ଗୋଟେ ଆମକୁ ଟ୍ୟାକ୍ସ ଦେବାକୁ ପଡ଼ିବନି, କିନ୍ତୁ ମନେ ରଖନ୍ତୁ ଇନକମ୍ ଟ୍ୟାକ୍ସ ଫାଇଲ୍ କରିବାକୁ ପଡ଼ିବ। ଟ୍ୟାକ୍ସ ସମସ୍ତେ କ'ଣ ଭାବୁଛନ୍ତି, ମୁଁ ତ ଟ୍ୟାକ୍ସ ଦେବାକୁ ପଡ଼ିବନି, ମୁଁ ଫାଇଲ୍ କରିବିନି, ନା ଟ୍ରେଡିଂ କରୁଛନ୍ତି ମାନେ ଇନକମ୍ ଟ୍ୟାକ୍ସ ଫାଇଲ୍ କରିବେ, ଟ୍ୟାକ୍ସ ଦେବାକୁ ପଡ଼ୁ ନ ପଡ଼ୁ ନିଲ୍ ଫାଇଲ୍ ହେବ, କିନ୍ତୁ ଇନକମ୍ ଟ୍ୟାକ୍ସ ଫାଇଲ୍ ଯେମିତି ହେଲେ କରିବେ। ତ ଏଇଟା ବୁଝିଲେ ଆମର ସର୍ଟ ଟର୍ମ କ୍ୟାପିଟାଲ କ'ଣ, ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ସ କ'ଣ, ଏଇଟା ବୋଥ୍ ଇକ୍ୟୁଟିସ୍ ଆଉ ମ୍ୟୁଚୁଆଲ ଫଣ୍ଡ ପାଇଁ, ମାନେ ସେୟାର ଆମର ବାଏ ସେଲ୍ ହେଲା, ସେୟାର ବାଏ ସେଲ୍ କଲେ, ମ୍ୟୁଚୁଆଲ ଫଣ୍ଡ ବାଏ ସେଲ୍ କଲେ, ସେମ୍ ଜିନିଷ। ଏଠି ଇଣ୍ଟ୍ରାଡେରେ ବି ସେୟାର ବାଏ ସେଲ୍ କଲେ ଆମର କ'ଣ ହବ, ଗୋଟେ ନୂଆ ଜିନିଷ ହେଇଯିବ, ଇଣ୍ଟ୍ରାଡେ ଟ୍ରେଡିଂ କ'ଣ ହବ, ପଳେଇ ଆସିବ ସ୍ପେକୁଲେଟିଭ ନନ୍ ସ୍ପେକୁଲେଟିଭ। ତ ତେଣୁ ସେଇଟା ଫେରେ ଅଲଗା ଜିନିଷ, ଇଣ୍ଟ୍ରାଡେରେ ଯଦି ସେୟାର ବାଏ ସେଲ୍ କରୁଛନ୍ତି ତାହେଲେ କ'ଣ ହବ, ସେଇଟା ବିଜନେସ୍ ଇନକମ୍ ହିସାବରେ ପଳେଇବ। ମନେ ରଖନ୍ତୁ ଇଣ୍ଟ୍ରାଡେରେ ଯଦି ସେୟାର ବାଏ ସେଲ୍ କରୁଛନ୍ତି ସେଇଟା ପଳେଇବ ବିଜନେସ୍ ଇନକମ୍ ହିସାବରେ, ସେଇଟା କ'ଣ ହବ, ଆଉ ସର୍ଟ ଟର୍ମ କ୍ୟାପିଟାଲ ଗେନ୍ସ ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ସ ହିସାବରେ କାମ କରିବନି। ତାପରେ ଆମର ରହିଲା ଯେ କ'ଣ, ଇଣ୍ଟ୍ରାଡେ ମୁଁ କହିଦେଲି, ଇଣ୍ଟ୍ରାଡେରେ ଯଦି ସେୟାର ବାଏ ସେଲ୍ କରୁଛନ୍ତି ତାହେଲେ କ'ଣ ହବ, ସେଇଟା ବିଜନେସ୍ ଇନକମ୍ ହିସାବରେ ପଳେଇବ। ଆଉ ଫ୍ୟୁଚର ଅପସନ୍ଟା ପୁରା ଆମର ବିଜନେସ୍ ଇନକମ୍, ଫ୍ୟୁଚର ଅପସନ୍ଟା ପୁରା ଆମର ବିଜନେସ୍ ଇନକମ୍। ତ ତା ଆଗରୁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି କ'ଣ, ଯେତେବେଳେ ଆମେ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁ ବିଭିନ୍ନ ପ୍ରକାର ଆମର ତା ଦେହରେ ଇନକମ୍ ଦେଖିବାକୁ ପଡ଼େ। ଯଦି ଜଣେ ସାଲାରୀ, ଜଣେ ଚାକିରି କରିଛି ସାଲାରୀ ପାଉଛି, ସେ ଦେଖାଇବ ତାର କୋର୍ ସୋର୍ସ ଅଫ୍ ଇନକମ୍ ବା ମେନ୍ ସୋର୍ସ ଅଫ୍ ଇନକମ୍ ହେଲା ସାଲାରୀ। ତାପରେ କ'ଣ ହବ, ସେ ଯଦି ଟ୍ରେଡିଂ କରୁଛି ତା ଦେହରୁ ସେ କ'ଣ କରିବ, ଦେଖାଇବ ଯେ ବିଜନେସ୍ ଇନକମ୍ ହେଲା, ଟ୍ରେଡିଂରୁ ଯାହା ପ୍ରଫିଟ୍ ହେଇଥିବ କିମ୍ବା ଲସ୍ ହେଇଥିଲେ ଲସ୍ ଫ୍ରମ୍ ବିଜନେସ୍, ଏତିକି ସେ ଦେଖାଇବ। ତାପରେ କ'ଣ ରହୁଛି, ସେ ଯଦି କ'ଣ କରୁଛି, ବ୍ୟାଙ୍କରେ FD ଘରିକା ଅଛି, ଇଣ୍ଟରେଷ୍ଟ ପାଉଛି, ତାହେଲେ ସେଇଟା ଅଦର ଇନକମ୍ରେ ଯିବ, ଯେ ଇନକମ୍ ଫ୍ରମ୍ ସେଭିଂସ ଆକାଉଣ୍ଟ ହେଲା, ଇଣ୍ଟରେଷ୍ଟ ହେଲା, ସେଟା ସବୁ ଅଦର ଇନକମ୍ରେ ଯିବ। ସେମିତି ଯେତେବେଳେ ଡିଭିଡେଣ୍ଟ ଜଣେ ପାଉଛି, ସେ ଡିଭିଡେଣ୍ଟ ବି କ'ଣ ହବ, ଇନକମ୍ ଫ୍ରମ୍ ଅଦର ସୋର୍ସରେ ଯିବ।
ତ ଟ୍ୟାକ୍ସ ଆମକୁ କଣ ଦବାକୁ ପଡେ, ଆମର ଯାହା ବି ଥିବ, ଧର ଜଣଙ୍କର ସାଲାରୀ ଅଛି, ସାଲାରୀ ମିଶିଗଲା, ତାପରେ କଣ ହେଲା ଇଣ୍ଟରେଷ୍ଟ ମିଶିଗଲା, ତାପରେ କଣ ହେଲା ଯଦି ଡିଭିଡେଣ୍ଡ ଅଛି ଡିଭିଡେଣ୍ଡ ବି ମିଶିଗଲା, ତାପରେ କଣ ହବ ସବୁଯାକ ମିଶିକିନା ତାପରେ ଯେତିକି ଟ୍ୟାକ୍ସ ହବ ସେ ଯୋଉ ସ୍ଲାବରେ ଥିବେ, ମନେ ରଖନ୍ତୁ ଆମର 10% ସ୍ଲାବ ଅଛି, 20%, 30%, ତ ଯିଏ ଯୋଉ ସ୍ଲାବରେ ଅଛି ସେହି ହିସାବରେ ତାକୁ ସାଲାରୀ ମାନେ ସେହି ହିସାବରେ ତାକୁ ଟ୍ୟାକ୍ସ ଦେବାକୁ ପଡିବ। ତ ଜଣଙ୍କ ଧର ଟ୍ୟାକ୍ସ ନାହିଁ, ମାନେ ଜଣଙ୍କର ଧର ମାନେ ସାଲାରୀ ନାହିଁ, ସେ ଜବ୍ କରୁନାହାନ୍ତି, ଅଲଗା କିଛି ବିଜନେସ୍ କରୁଛନ୍ତି, ଟ୍ରେଡିଂ କରୁଛନ୍ତି, ତାହେଲେ ଦୁଇଟା ଯାକ ବିଜନେସ୍ ଇନକମ୍ ହେଇଯିବ। ସେଇଟା ଆମେ ଜାଣିବା କ'ଣ, ଯେ ପ୍ରଥମେ କ'ଣ ହେଲା ଫ୍ୟୁଚର ଅପସନ୍ ଟ୍ରେଡିଂଟା ହେଲା ବିଜନେସ୍ ଇନକମ୍। ବିଜନେସ୍ ଇନକମ୍ ମାନେ କ'ଣ, ଆମର ଯଦି 1 lakh ଆଧିଅରେ ପ୍ରଫିଟ୍ ହେଲା, ତାମାନେ ଆମେ ଦେଖେଇବା ଯେ ଇନକମ୍ ଫ୍ରମ୍ ଫ୍ୟୁଚର ଅପସନ୍ ହେଲା ଆମର 1 lakh, ତାମାନେ ବିଜନେସ୍ ଇନକମ୍ 100,000 ଟଙ୍କା। ତା ଦେହରେ କ'ଣ ହବ ଯେ ଆପଣଙ୍କର ଅଲଗା ବି କିଛି ଧର ଇନକମ୍ ଥିବ, ସବୁ ମିଶିକିନା ସେହି ହିସାବରେ ଟ୍ୟାକ୍ସ ପଡ଼ିବ। ଏଇଟା ଆଉ କ'ଣ ଫ୍ଲାଟ୍ 10% କି 15% ପଡ଼ିବନି, ବିଜନେସ୍ ଇନକମ୍ଟା ଫ୍ଲାଟ୍। ଏଇଟା କ'ଣ ନା ପୁରା ଫ୍ଲାଟ୍, ଏଥିରେ ଆମର କିଛି ଅଲଗା ଆମର ସ୍ଲାବ୍ କାମ ଦେବନି, 10% ସ୍ଲାବ୍ ଥାଉ, 15% ଥାଉ, 30% ଥାଉ, ଆମର ଏଇଟାକୁ ଫ୍ଲାଟ୍ 10%, ଫ୍ଲାଟ୍ 15% ଦେବାକୁ ପଡ଼ିବ। କିନ୍ତୁ ବିଜନେସ୍ ଇନକମ୍ରେ କ'ଣ ହବ, ଆମର 1 lakh ଯଦି ଆମର ଫ୍ୟୁଚର ଅପସନ୍ ଟ୍ରେଡିଂରୁ ପ୍ରଫିଟ୍ ହେଇଛି, ପ୍ଲସ୍ ଅଲଗା କିଛି ବିଜନେସ୍ ଅଛି, ଅଲଗା ବିଜନେସ୍ରୁ ଆପଣ 4 lakh କଲେ, ସେସବୁ ମିଶିଗଲା, ତାପରେ କ'ଣ ହେଲା 5 lakhର ଆପଣ କ'ଣ ହବ ଟ୍ୟାକ୍ସଟା ସେଇ ଉପରେ ଆସିବ, ଯେ 5 lakh ଇନକମ୍ର ଯାହା ଟ୍ୟାକ୍ସ ଆପଣଙ୍କର ଆସିବ। କିଛି ଯଦି ଆପଣଙ୍କର 80C ଅଣ୍ଡରରେ ଡିଡକ୍ସନ୍ ଥିବ, କିଛି ହେଲ୍ଥ ପ୍ରିମିୟମ୍ ଗୁଡ଼ା ଦେଉଛନ୍ତି 80D ଅଣ୍ଡରରେ, ସିଏ କିଛି ଡିଡକ୍ସନ୍ ହବ। ତ ଯାହା ବି ଡିଡକ୍ସନ୍ ଥିବ ସେଗୁଡ଼ା କଟିଲା ପରେ ଯାହା ଆପଣଙ୍କର ନେକ୍ ଟ୍ୟାକ୍ସ ଦେବାକୁ ପଡ଼ିବ, ସେଇଟା ଆପଣଙ୍କର ଗୋଟେ ଭଲ ଟ୍ୟାକ୍ସ ଲୟର୍ କିମ୍ବା ଚାର୍ଟେଡ୍ ଆକାଉଣ୍ଟାଣ୍ଟ ଯିଏ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛନ୍ତି ସେ ଆପଣଙ୍କୁ ବେଟର୍ ୱେରେ କହିପାରିବେ। ତ ଏଠି ଗୋଟେ ଜିନିଷ କ'ଣ ରହିଲା, ଯେ ଆମର ଏଇ ଯେଉଁ ବିଜନେସ୍ ଇନକମ୍ଟା ଆମର ରହିଲା, ତ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେ କ'ଣ ଯଦି ଲସ୍ ହେଇଛି କ'ଣ ପାଇଁ ଫାଇଲ୍ କରିବେ, ଏଇଟା ମନେ ରଖନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଲସ୍ ହେଇଛି କ'ଣ ପାଇଁ ଫାଇଲ୍ କରିବେ। ତ ମନେ ରଖନ୍ତୁ ଯଦି କ'ଣ ହେଇଛି, ଆପଣ ଏଇ ବର୍ଷ ଜଣେ ଟ୍ରେଡିଂ କରିକି କ'ଣ ହେଇଛି ଅପସନ୍ ଟ୍ରେଡିଂରେ 5 lakh ଟଙ୍କା ଲସ୍ କରିଦେଇଛି, 5 lakh ଟଙ୍କା ଟୋଟାଲ୍ କ'ଣ ହେଇଛି ଲସ୍ ହେଇଯାଇଛି, ତାହେଲେ କ'ଣ ହବ ସେ ଯଦି ଇନକମ୍ ଟ୍ୟାକ୍ସ ଫାଇଲ୍ କରିକି ଦେଖେଇବ ଯେ ବିଜନେସ୍ରେ 5 lakh ଟଙ୍କା ଲସ୍ ହେଇଯାଇଛି, ତାହେଲେ ନେକ୍ସଟ ଇୟର୍ ଯଦି କ'ଣ କରିବ ସେ 5 lakh ଟଙ୍କାର ପ୍ରଫିଟ୍ କରିବ ଟ୍ରେଡିଂରୁ, ତାହେଲେ ଟ୍ୟାକ୍ସ ଦେବାକୁ କିଛି ପଡ଼ିବନି, ଜିରୋ। କ'ଣ ପାଇଁ ଯେ 5 lakh ଟଙ୍କା କ'ଣ ହେଲା ସିଏ ପ୍ରଫିଟ୍ କଲା ଏଇ ବର୍ଷ, ଆର ବର୍ଷ 5 lakh ଟଙ୍କା ଲସ୍ କରିଥିଲା, ତ ନେଟ୍ ଇନକମ୍ ହେଇଗଲା ଜିରୋ। ସେଥିପାଇଁ ବହୁତ ଜଣ କ'ଣ କରୁଛନ୍ତି, ଲସ୍ ହେଇଗଲେ ଚୁପଚାପ ଗୋଡ଼ ଉପରେ ଗୋଡ଼ ପକେଇ ବସିଯାଉଛନ୍ତି, କାହାକୁ ଜଣାଉନାହାନ୍ତି, କାହିଁକି କହିଲେ ଲାଜ ଲାଗିବ, ସେଥିପାଇଁ କ'ଣ କରୁଛନ୍ତି ଇନକମ୍ ଟ୍ୟାକ୍ସ ଫାଇଲ୍ କରୁନାହାନ୍ତି। ତାମାନେ କ'ଣ ଗୋଟେ 5 lakh ଲସ୍ ଗଲା, ତାପରେ ଯେତେବେଳେ 5 lakh ଟଙ୍କା ପାଇଁ ଟ୍ରେଡିଂରୁ ଇନକମ୍ କରିବେ, ତା ଦେହରୁ ସରକାରକୁ ଟ୍ୟାକ୍ସ ଦେବେ, ଆହୁରି ଡବଲ ଲସ୍ ହେଇଗଲା। ସେଥିପାଇଁ ମନେ ରଖନ୍ତୁ ଯଦି ଲସ୍ ହେଇଛି ତାକୁ ଯେମିତି ହେଲେ ଫାଇଲ୍ କରିଦିଅନ୍ତୁ, ସେଇଟା କ'ଣ ହବ ଆର ବର୍ଷ ନହେଲେ ତା ଆର ବର୍ଷ ବି ଆଡଜଷ୍ଟ ହେଇପାରିବ। ମାନେ ଭାବନ୍ତୁ ଗୋଟେ ବର୍ଷ କ'ଣ ହେଲା 5 lakh ଟଙ୍କା ଲସ୍ ହେଲା, ତାପରେ ସେକେଣ୍ଡ ଇୟର କ'ଣ ହେଲା 2 lakh ଟଙ୍କାର ପ୍ରଫିଟ୍ ହେଲା, ତାପରେ ଥାର୍ଡ ଇୟର କ'ଣ ହେଲା ଫେର 2 lakh ଟଙ୍କା ପ୍ରଫିଟ୍ ହେଲା। ତାମାନେ କ'ଣ 5 lakh ଟଙ୍କା ମାଇନସ୍ରୁ 2-2 lakh, 4 lakh ପ୍ରଫିଟ୍ରେ ଆହୁରି 1 lakh ଟଙ୍କା ମାଇନସ୍ରେ ରହିଲା। ତାମାନେ 3 ବର୍ଷ ବି ଆପଣ ଟ୍ରେଡିଂରେ କିଛି ଟ୍ୟାକ୍ସ ଦେବାକୁ ପଡ଼ିବନି, କାହିଁକି ପ୍ରଫିଟ୍ ହେଇନି, ସେଥିପାଇଁ ଲସ୍ ହେଇଥିଲେ ଯେମିତି ହେଲେ ଟ୍ୟାକ୍ସ ଫାଇଲ୍ କରିବେ। ତ ଏଠି ମୁଁ କ୍ଲିଅରଲି ବୁଝେଇଦେଲି ଯେ ବିଜନେସ୍ ଇନକମ୍ରେ ଆମେ କେମିତି କ'ଣ ଟ୍ୟାକ୍ସ ଆସୁଛି, ଆମେ କ'ଣ କରିବା। ତ ପ୍ରଥମ ଜିନିଷ ହେଲା ଆଉ ଥରେ କହିଦେଉଛି କ'ଣ, ଯେ ଇନକମ୍ ଯଦି ଆମର 2 lakh ହେଲା, ଆମକୁ ଆଧିଅରେ କିଛି ଫ୍ଲାଟ୍ 2 lakh ଟଙ୍କା ଉପରେ ଦେବାକୁ ପଡ଼ୁନି। ଆଧିଅରେ କ'ଣ ହବ ଆପଣଙ୍କର ଅଲଗା ଇନକମ୍ ଯାହା ଅଛି ସବୁ ମିଶିବ, ଫାଇନାଲ୍ ଯେତିକି ଆମାଉଣ୍ଟ ହେଲା ଧର ଫାଇନାଲ୍ ଏତିକି ହେଲା, ତାପରେ ଆପଣଙ୍କର କିଛି ଡିଡକ୍ସନ୍ ଯେଉଁ ଅଛି ସେ ଡିଡକ୍ସନ୍ ପରେ ଯେତିକି ରହିବ ସେତିକି ଆପଣ ନେଟ୍ ପେମେଣ୍ଟ ଟ୍ୟାକ୍ସର କରିବେ। ହୁଏତ ନିଲ୍ ଫାଇଲ୍ କରିବାକୁ ପଡ଼ିବ, ମାନେ ଜିରୋ ଟ୍ୟାକ୍ସ ଆପଣଙ୍କୁ ଦେବାକୁ ପଡ଼ିବ, ସେଇଟା ବି ହେଇଯିବ ଯେ ହଁ, କାହିଁକିନା ଆମର 6-7 lakh ପର୍ଯ୍ୟନ୍ତ ବି ଟ୍ୟାକ୍ସ ଜିରୋ ରହୁଛି, ଯଦି ଆପଣଙ୍କର ETCରେ ପାଖାପାଖି 1.5 lakh କିଛି ବି ଇନଭେଷ୍ଟମେଣ୍ଟ ଥିବ, ଆଉ ETDରେ ଯଦି କିଛି ଆପଣଙ୍କ ହେଲ୍ଥ ଇନ୍ସୁରାନ୍ସ ପ୍ରିମିୟମ୍ ହେରିକା ଦେଉଛନ୍ତି, ସେସବୁ ମାଇନସ୍ ହେଇଗଲେ ପାଖାପାଖି 6-7 lakh ବି ଆପଣ ଜିରୋ ଇନକମ୍ ଟ୍ୟାକ୍ସ ଦେବେ, କିନ୍ତୁ ଫାଇଲିଂ ଯେମିତି ହେଲେ କରିବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଭାବିବେ ଯେ 10-15 ହଜାର ଟଙ୍କା କ'ଣ ଫାଇଲିଂ କରିବି, କିଛି ଦରକାରନି, କ'ଣ ପାଇଁ ଦେଖନ୍ତୁ, ଯାହା ବି ଆପଣ ମାନେ ଟ୍ରେଡିଂ କରୁଛନ୍ତି ତାର STT ଦିଆହେଉଛି, କ'ଣ ସିକ୍ୟୁରିଟି ଟ୍ରାନ୍ଜାକ୍ସନ୍ ଟ୍ୟାକ୍ସ, ତ ଏଗୁଡ଼ା କ'ଣ ଆପଣଙ୍କ ପ୍ୟାନ୍ ନମ୍ବରରେ ଦେଖେଇବ ଯେ ଏତେ ଟଙ୍କାରେ ଇଏ STT ଦେଇଛି। ତାମାନେ କ'ଣ ସରକାର ଜାଣିପାରିବେ ଯେ ସିକ୍ୟୁରିଟି ଟ୍ରାନ୍ଜାକ୍ସନ୍ ଟ୍ୟାକ୍ସ ଆପଣ କ'ଣ କରୁଛନ୍ତି, ଧର 10,000 ଟଙ୍କା ଦେଇଛନ୍ତି କିନ୍ତୁ ଇନକମ୍ ଟ୍ୟାକ୍ସ କିଛି ବି ଫାଇଲ୍ କରିନାହାନ୍ତି ଜିରୋ, ତାମାନେ ସେଇଟା ଗୋଟେ ନେଗେଟିଭ, ଆପଣଙ୍କୁ ଫାଇଲ୍ କରିଦେବା କଥା। ସରକାର ଦେଖିବେ କ'ଣ 10,000 ଟଙ୍କା STT ଦେଇସାରିଲାଣି, ଦେଖିଲା ବେଳକୁ ଟ୍ରେଡିଂରେ କିଛି ଇନକମ୍ ଦେଖଉନି କି ଲସ୍ ଦେଖଉନି, ତେଣୁ ପରେ ସେଇଟା ଅସୁବିଧା ହବ, ତେଣୁ ଯେମିତି ହେଲେ ଟ୍ୟାକ୍ସଟା ଫାଇଲ୍ କରିଦେବା କଥା।
ତାପରେ ଆମର ଆସିବା ଟ୍ୟାକ୍ସ ଫାଇଲ୍ ପାଇଁ କ'ଣ କ'ଣ ଦରକାର। ଦେଖନ୍ତୁ ପ୍ରତ୍ୟେକ ବ୍ରୋକର୍ କ'ଣ କରୁଛନ୍ତି, ଗୋଟେ ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟେଟମେଣ୍ଟ ଦେଉଛନ୍ତି, ସେଇଟା ଡାଉନଲୋଡ୍ କରିବାର ଅଛି, ବ୍ୟାଙ୍କ ଷ୍ଟେଟମେଣ୍ଟ ଡାଉନଲୋଡ୍ କରିବାର ଅଛି, ଆଉ କିଛି ଦରକାର ନାହିଁ। ବ୍ରୋକର୍ର ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟେଟମେଣ୍ଟ ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର। ମନେ ରଖନ୍ତୁ ଆପଣଙ୍କ ଧର ଦୁଇଟା ଟ୍ରେଡିଂ ଆକାଉଣ୍ଟ ଅଛି, ତାହେଲେ ଦୁଇଟା ଟ୍ରେଡିଂ ଆକାଉଣ୍ଟରୁ ଆପଣଙ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟେଟମେଣ୍ଟ। ତାପରେ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ, ଏଇଟା କେବଳ ଟିକେ ବଡ଼ ବଡ଼ ଟ୍ରେଡର୍ ଯେତେବେଳେ ହେଇଯିବେ ସେବେ ଦରକାର, ଯେ କ'ଣ ଯଦି କ'ଣ ରହୁଛି ଜଣଙ୍କର ଟ୍ରେଡିଂରେ କ'ଣ ହେଉଛି ଟୋଟାଲ୍ ପ୍ରଫିଟ୍ଟା 2.5 lakh ଅଧିକ ହେଉଛି, ତାହେଲେ ତାକୁ ବୁକ୍ସ ଅଫ୍ ଆକାଉଣ୍ଟ ଯେମିତି ମେଣ୍ଟେନ୍ କରାଯାଏ ବିଜନେସ୍ରେ, ଗୋଟେ ଆକାଉଣ୍ଟସ୍ ମେଣ୍ଟେନ୍ କରିବାକୁ ପଡ଼ିବ, ଗୋଟେ ଏକ୍ସେଲ୍ରେ ହେଉ କି ସଫ୍ଟୱେୟାର୍ରେ ହେଉ, ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ ଯେ କେତେ କ'ଣ ଖର୍ଚ୍ଚ ହେଲା। ମନେ ରଖନ୍ତୁ ଟ୍ରେଡିଂଟା ଯେହେତୁ ବିଜନେସ୍ ଇନକମ୍, ତାର ଗୋଟେ ଲାଭ କ'ଣ ନା ଆପଣ ଯଦି କ'ଣ କରୁଛନ୍ତି ଯେଉଁ ଇଣ୍ଟରନେଟ୍ ବିଲ୍ ଦେଉଛନ୍ତି ସେଇଟା ବି ମାଇନସ୍ କରିପାରିବେ। ମାନେ ଧର ଆପଣଙ୍କର କ'ଣ ହେଲା ବର୍ଷକୁ 5 lakh ଟ୍ରେଡିଂରୁ ଇନକମ୍ କଲେ, ତାହେଲେ 5 lakh ଆପଣ ଏକ୍ସପେଣ୍ଡିଚର୍ ବି ଦେଖାଇ ପାରିବେ, ଯେ ମୁଁ ଗୋଟେ କମ୍ପ୍ୟୁଟର କିଣିଲି ଆଉ ସେ କମ୍ପ୍ୟୁଟର ବାବଦରେ ମୋର 50,000 ପଳେଇଲା, ମୁଁ ବର୍ଷ ଯାକ କ'ଣ ହେଲା ଇଣ୍ଟରନେଟ୍ ବିଲ୍ ଦେଲି ତା ଦେହରେ ମୋର 10,000 ପଳେଇଲା, ତା ମାନେ 5 lakh ଇନକମ୍ ବି କ'ଣ ହେବ 50,000 ସେ କମ୍ପ୍ୟୁଟର ଏକ୍ସପେଣ୍ଡିଚର, ତାପରେ ଆମର 10,000 ଆମର ଯୋଉ ମାନେ ଇଣ୍ଟରନେଟ୍ ବିଲ୍ ହେଲା, ଇଲେକ୍ଟ୍ରିକ୍ ବିଲ୍ ହେଲା, ଆହୁରି କମି କମି ଯିବ, ତ ଟ୍ୟାକ୍ସର ଲାଇବିଲିଟି ବି ଆହୁରି କମି କମି ଯିବ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ଯଦି କ'ଣ ହେଉଛି ଟର୍ନ ଓଭରଟା 25 lakh ଉପରେ ହେଇଯାଉଛି, ଟର୍ନ ଓଭରଟା 25 lakh ଉପରେ ହେଇଯାଉଛି, ତାହେଲେ କ'ଣ ଦରକାର, ଯେ ଏଇ ଯେଉଁ ଜିନିଷଟା କହିଲି ଯେ ବୁକ୍ସ ଅଫ୍ ଆକାଉଣ୍ଟସ୍ଟା ମେଣ୍ଟେନ୍ କରିବାକୁ ପଡ଼ିବ, ସେ ବୁକ୍ ଅଫ୍ ଆକାଉଣ୍ଟ ମେଣ୍ଟେନ୍ କରିବା ପାଇଁ କ'ଣ, ଯେ 2.5 lakh ପ୍ରଫିଟ୍ ନହେଲେ 25 lakh ଉପରକୁ ଟର୍ନ ଓଭର, 25 lakh ଉପରକୁ ଟର୍ନ ଓଭର ମାନେ କ'ଣ ନା ଆମେ ଯେତେବେଳେ କ'ଣ କରୁଛୁ ଗୋଟେ କ'ଣ କରୁଛୁ, ଧର ଆମେ ଦେଖିବା ନିଫ୍ଟି, ଆମେ ନିଫ୍ଟି କ'ଣ କଲୁ ଗୋଟେ ଲଟ୍ ଆମେ ବାଏ କଲୁ, ଗୋଟେ ଲଟ୍ରେ କ'ଣ ରହୁଛି ଧର 100 ରହୁଛି, 100 ଇଣ୍ଟୁ 25 ଲଟ୍ ସାଇଜ୍, ତା ମାନେ ଏଠି ହେଇଗଲା 2,500, ତା ମାନେ କ'ଣ ଆମର ଟର୍ନ ଓଭର ହେଇଗଲା ଗୋଟେ 2,500 ଗୋଟିଏ ଲଟ୍ରେ, ଗୋଟେ ଲଟ୍ରେ ଆମେ ବାଏ ସେଲ୍ କଲୁ ମାନେ 5,000 ହେଇଯିବ ତାର ଟର୍ନ ଓଭର, ଯଦି 100 କିଣିକି 100 ଆମେ ବିକିଦେଲୁ 5,000 ଟର୍ନ ଓଭର। ଏମିତି ଧର ଗୋଟେ ମାସରେ ଆମେ କ'ଣ କଲୁ 100 ଲଟ୍ ଟ୍ରେଡ୍ କରିଦେଲୁ, ତା ମାନେ ଏଠି ସାଙ୍ଗେ ସାଙ୍ଗେ କ'ଣ ହେବ ଗୋଟେ 5 lakh ଭଳିଆ ଆମର ଟର୍ନ ଓଭର ହେଇଯିବ, ଆଉ ବର୍ଷକୁ ସେଇଟା 5 lakh ହେଲା ବେଳକୁ 60 lakh ହେଇଯିବ। ସେ ଟର୍ନ ଓଭରଟା ବି କ'ଣ ଆପଣ ଯେଉଁ ବ୍ରୋକର୍ରୁ ଷ୍ଟେଟମେଣ୍ଟ ଡାଉନଲୋଡ୍ କରିବେ ତା ଦେହରେ ଦେଖେଇବ, ମାନେ ଟୋଟାଲ ପ୍ରିମିୟମ ଆମର ଯେତିକି ଆମେ ବାଏ ସେଲ୍ କରୁଛୁ, ଯଦି ଆମେ ସେମିତି ବ୍ୟାଙ୍କ ନିଫ୍ଟିରେ କ'ଣ କଲୁ ଗୋଟେ 100 ବୋଲେ ଆମେ ଗୋଟେ ଅପସନ୍ ବାଏ କଲୁ, ତା ମାନେ ଲଟ୍ ସାଇଜ୍ 15 ହେଇଗଲା ଏଠି 1500 ଟର୍ନ ଓଭର, 1500 3,000 ଟର୍ନ ଓଭର ହେଇଯିବ ଗୋଟେ ବାଏ କରିକି ଗୋଟେ ସେଲ୍ କଲେ। ସେମିତି ଧର ଆମେ 5 ଲଟ୍ କରିଦେଲୁ ମାନେ ଏଠି ସାଙ୍ଗେ ସାଙ୍ଗେ 15,000 ହେଇଗଲା ଟର୍ନ ଓଭର, ଆଉ ସେଇଟା ମାସ ଯାକ କଲୁ, ମାସ ଯାକରେ ଧର 22 ଟ୍ରେଡିଂ ଡେ ରହୁଛି, 22 ଟ୍ରେଡିଂ ଡେରେ ସେମିତି କ'ଣ ହେବ ପାଖାପାଖି ଟୋଟାଲ 10,000 ହିସାବ କଲେ ବି ଆମର 2-3 lakh ଟର୍ନ ଓଭର ହେଇଯିବ, ବର୍ଷକୁ ସେ 40-50 lakh ଟର୍ନ ଓଭର ହେଇଯିବ। ତା ମାନେ ଆପଣଙ୍କୁ ବୁକ୍ ଅଫ୍ ଆକାଉଣ୍ଟସ୍ ମେଣ୍ଟେନ୍ କରିବାକୁ ପଡ଼ିବ, ଗୋଟେ ଏକ୍ସେଲ୍ରେ ହେଉ ଯେ ଖର୍ଚ୍ଚ କ'ଣ କ'ଣ ହେଲା ଏଇଟା ସେମିତି କରିବାକୁ ପଡ଼ିବ ଆକର୍ଡିଂ ଟୁ ଲ। ତାପରେ କ'ଣ ରହିଲା ଯେ 10 crore ଉପରେ ଯଦି ଆମର କ'ଣ ହେବ ଟର୍ନ ଓଭର ହେଇଯିବ, ତାହେଲେ ଅଡିଟ୍ ଦରକାର, ଗୋଟେ ଚାର୍ଟେଡ୍ ଆକାଉଣ୍ଟାଣ୍ଟ ଅଡିଟ୍ କରିକି ହିଁ ଇନକମ୍ ଟ୍ୟାକ୍ସଟାକୁ ଫାଇଲ୍ କରିବ, ଯେ 10,000 ଟର୍ନ ଓଭର ହେଇଛି ତା ଉପରେ ଇନକମ୍ ଘରିକା ଦେଖାଇବାକୁ ପଡ଼ିବ, ଆଉ ଲସ୍ କଲେ ବି ଅଡିଟ୍ କରିକି ହିଁ ଫାଇଲ୍ କରିବାକୁ ପଡ଼ିବ। ସେଥିପାଇଁ ମନେ ରଖନ୍ତୁ ଯଦି ଭଲସେ ପୁରା ଦିନ ରାତି ଟ୍ରେଡିଂ କରୁଛନ୍ତି, ଏମିତି ଟିକେ ଧର କ'ଣ ଟ୍ରେଡିଂ କରିଦେଲେ ଛାଡ଼ିଦେଲେ ତାହେଲେ କିଛି ନାହିଁ, କିନ୍ତୁ ଯଦି ବର୍ଷ ଯାକ ଟ୍ରେଡିଂ କରୁଛନ୍ତି, ଟ୍ରେଡର୍ ଗୋଟେ ହେବାକୁ ଇଚ୍ଛା ଯେ ହଁ ଗୋଟେ ଟ୍ରେଡର୍ ହେବେ କିମ୍ବା ଆଗକୁ ପ୍ରତ୍ୟେକ ବର୍ଷ ଟ୍ରେଡିଂ କରିବାର ଅଛି, ତାହେଲେ ଇନକମ୍ ଟ୍ୟାକ୍ସ ଫାଇଲ୍ କରନ୍ତୁ, ନହେଲେ କ'ଣ ହେବ ତାର ବେନିଫିଟ୍ଟା ପାଇବେନି। ଯଦି ଲସ୍ ହେଇଛି ଫାଇଲ୍ କରିଦେବେ, ତାହେଲେ ନେକ୍ସଟ ଇୟର୍ ବି କ'ଣ ହେବ ଆପଣଙ୍କୁ ବେନିଫିଟ୍ଟା ମିଳିବ। ସେଥିପାଇଁ ମନେ ରଖନ୍ତୁ ଯେ କ'ଣ ଏଇଟା ହେଲା ବିଜନେସ୍ ଇନକମ୍ ଫ୍ୟୁଚର ଅପସନ୍ଟା, ଆଉ ଯାହା ଆମେ ସେୟାର ବାଏ କରିକି ହୋଲ୍ଡ କଲୁ ସେଇଟା ହେଲା ସର୍ଟ ଟର୍ମ କ୍ୟାପିଟାଲ ଗେନ୍ସ, ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ସ। ସର୍ଟ ଟର୍ମ କ୍ୟାପିଟାଲ ଗେନ୍ସରେ କ'ଣ ହେବ ପୁରା ଗୋଟେ ଫ୍ଲାଟ 15% ଆମକୁ ଟ୍ୟାକ୍ସ ଦେବାକୁ ପଡ଼ିବ, ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ସରେ ଫ୍ଲାଟ 10% ଆମକୁ ଟ୍ୟାକ୍ସ ଦେବାକୁ ପଡ଼ିବ। ଫ୍ୟୁଚର ଆଉ ଅପସନ୍ଟା ଯେହେତୁ ବିଜନେସ୍ ଇନକମ୍, ତ ଅଲଗା ଅଲଗା ଇନକମ୍ ଯାହା ଆପଣଙ୍କର ଥିବ ସେଇଟା ମିଶିକିନା ଆପଣଙ୍କ ଟୋଟାଲ ଇନକମ୍ ଯେଉଁ ଟ୍ୟାକ୍ସ ସ୍ଲାବ ହିସାବରେ ଆସିବ ସେଇ ଟ୍ୟାକ୍ସ ସ୍ଲାବ ହିସାବରେ ଆପଣ ଇନକମ୍ ଟ୍ୟାକ୍ସ ଦେବେ। ତ ଏଇଟା ପୁରା କ୍ଲିଅରଲି ବୁଝେଇଦେଲି, ଆଉ କ'ଣ ଧର ଡାଉଟ୍ ଅଛି କମେଣ୍ଟରେ ଜଣାନ୍ତୁ।